କିଡ଼ନୀ ଷ୍ଟୋନ୍, ଯାହାକୁ ରେନାଲ୍ କାଲକୁଲି ମଧ୍ୟ କୁହାଯାଏ, ଏହା ସେତେବେଳେ ସୃଷ୍ଟି ହୁଏ ଯେତେବେଳେ ପରିସ୍ରାରେ କିଛି ପଦାର୍ଥ ଘନୀଭୂତ ହୁଏ ଆଉ ସ୍ଫଟିକଭୂତ ହୁଏ। ପ୍ରାଥମିକ କାରଣ ଗୁଡ଼ିକ ମଧ୍ୟରେ ଡିହାଇଡ୍ରେସନ୍, ଖାଦ୍ୟାଭ୍ୟାସ ଏବଂ ମେଟାବଲିକ୍ ଅବସ୍ଥା ଅନ୍ତର୍ଭୁକ୍ତ। ପର୍ଯ୍ୟାପ୍ତ ପରିମାଣର ପାଣି ପିଇବା ଦ୍ୱାରା ପରିସ୍ରାର ପରିମାଣ ବୃଦ୍ଧି ହୁଏ। ଅଦରୱାଇଜ୍ କମ୍ ପରିସ୍ରା ହେଲେ କ୍ୟାଲସିୟମ୍ ଅକ୍ଜାଲେଟ୍ ସ୍ଫଟିକଭୂତ ହୁଅନ୍ତି। ପାଳଙ୍ଗ, ବିଟ୍, ବାଦାମ ପରି ଅକ୍ଜାଲେଟ୍ ଯୁକ୍ତ ଖାଦ୍ୟ ଖାଇଲେ ବା ପ୍ରୋଟିନ୍, ସୋଡ଼ିୟମର ଏକ୍ସେସ୍ ୟୁଜ୍, ଏସବୁ କିଡ଼ନୀ ପଥର ସୃଷ୍ଟି ହେବାର ଆଶଙ୍କା ବଢ଼ାଏ। ଅଧିକ ସୋଡ଼ିୟମ୍ ଖାଇବା ଦ୍ୱାରା ପରିସ୍ରାରେ କ୍ୟାଲସିୟମ୍ ନିର୍ଗତ ହୁଏ ଏବଂ ଅଧିକ ପ୍ରୋଟିନ୍ ଖାଇବା ଦ୍ୱାରା ରକ୍ତରେ ୟୁରିକ୍ ଏସିଡ଼୍ର ସ୍ତର ବୃଦ୍ଧି ପାଏ। ଆନୁବଂଶିକ କାରଣ ମଧ୍ୟ ଏହି କିଡ଼ନୀ ଷ୍ଟୋନ୍ ହେବାରେ ଏକ ପ୍ରମୁଖ ଭୂମିକା ଗ୍ରହଣ କରେ। ହାଇପର ପାରାଥାଇରଏଡ଼ିଜିମ୍ ଏବଂ ହାଇପର ଅକ୍ଜାଲୁରିଆ ଏଭଳି ମେଟାବଲିକ୍ ବ୍ୟାଧି ରହିଲେ ରକ୍ତରେ କ୍ୟାଲସିୟମ୍ ଏବଂ ଅକ୍ଜାଲେଟ୍ର ସ୍ତର ବଢ଼ାଏ, ଯାହାକି କିଡ଼ନୀ ଷ୍ଟୋନ୍ର ବିପଦକୁ ଆହୁରି ବୃଦ୍ଧି କରେ। କେତେକ ଡାକ୍ତରୀ ସମସ୍ୟା, ଯେପରିକି ମେଦବହୁଳତା, ମଧୁମେହ ବା ଡାଇବେଟିସ୍ ଏବଂ ମୂତ୍ରନଳୀ ସଂକ୍ରମଣ, ମେଟାବଲିକ୍ ଇମ୍ବାଲାନ୍ସ, ମୂତ୍ର ପ୍ରଣାଳୀ, ୟୁରିନାରୀ ଟ୍ରାକ୍ଟରେ କିଛି ଆନାଟୋମିକାଲ ଆବନର୍ମାଲିଟି ଯୋଗୁଁ ଏ କିଡ଼ନୀ ପଥର ହେବାର ଚାନ୍ସ ବଢ଼ିଥାଏ। ଆହୁରି ମଧ୍ୟ ପରିସ୍ରା ବଢ଼ାଇବା ପାଇଁ ବା କ୍ୟାଲସିୟମ୍ ଆଧାରିତ ଆଣ୍ଟାସିଡ଼୍ ଖାଇବା ଦ୍ୱାରା ୟୁରିନ୍ରେ ଏସବୁ ସଲ୍ଟର ପରିମାଣ ବଢ଼େ, ଯାହାକି କିଡ଼ନୀ ଷ୍ଟୋନ୍ ତିଆରି କରେ। ଜୀବନଶୈଳୀର ବିଭିନ୍ନ କାରଣ ମଧ୍ୟ କିଡ଼ନୀ ଷ୍ଟୋନ୍ ହେବାର ଚାନ୍ସକୁ ବଢ଼ାଇଥାଏ, ଯେପରିକି ପାଣି କମ୍ ପିଇବା, ବଡ଼ିରେ ମିନେରାଲର ଅସନ୍ତୁଳନ। ଆହୁରି ମଧ୍ୟ କେତେକ ବିରଳ କ୍ଷେତ୍ରରେ ସିଷ୍ଟିନ୍ୟୁରିଆ ନାମକ ଏକ ଆନୁବଂଶିକ କାରଣରୁ ସିଷ୍ଟିନ୍ ପଥର ସୃଷ୍ଟି ହୁଏ, ଯେଉଁଥିରେ କି ପରିସ୍ରାରେ ସିଷ୍ଟିନ୍ ଲିକ୍ ହୁଏ। ଆହୁରି ମଧ୍ୟ ଗାଉଟ୍ ଥିବା ବ୍ୟକ୍ତି କିମ୍ବା ଯେଉଁମାନେ ଅଧିକ ପ୍ୟୁରିନ୍ ଯୁକ୍ତ ଖାଦ୍ୟ ଖାଆନ୍ତି, ସେମାନଙ୍କର ୟୁରିକ୍ ଏସିଡ଼୍ ଷ୍ଟୋନ୍ ହୁଏ, କାରଣ ପ୍ୟୁରିନ୍ ଭାଙ୍ଗିବା ଦ୍ୱାରା ୟୁରିକ୍ ଏସିଡ଼୍ର କ୍ରିଷ୍ଟାଲ୍ ବଡ଼ିରେ ତିଆରି ହୋଇଥାଏ। କ୍ୟାଲସିୟମ୍ ଅକ୍ଜାଲେଟ୍ର ଷ୍ଟୋନ୍ ସବୁଠୁ କମନ୍ ଷ୍ଟୋନ୍ ଅଟେ।